ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍, ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍, ଦିଗ ବଦଳେଇ ପାରେ ବାତ୍ୟା, ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ କହୁଛି ପାଣିପାଗ ବିଭାଗ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ସୃଷ୍ଟି ହେଲା ଲଘୁଚାପ, ଚବିଶରେ ନେବ ଅବପାତ୍ର ରୂପ, ଓଡ଼ିଶାକୁ ନାହିଁ ଅବପାତ୍ର ସିଧାସଳଖ ପ୍ରଭାବ। 24 ତାରିଖରୁ ସମୁଦ୍ର ଅଶାନ୍ତ ରହିବା ସହିତ 25 ଓ 26 ଉତ୍ତର ଓଡ଼ିଶାରେ ହେବ ବର୍ଷା, ବାଲେଶ୍ୱର ଭଦ୍ରକରେ ପ୍ରବଳ ବର୍ଷା ନେଇ ସୂଚନା। ତେବେ 25 ସନ୍ଧ୍ୟାରେ ଉତ୍ତର ପୂର୍ବ ସଂଲଗ୍ନ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ହେବ ବାତ୍ୟା। ହେଲେ କେଉଁ ଉପକୂଳ ଅତିକ୍ରମ କରିବ ତାହା ଏବେ ବି ସ୍ପଷ୍ଟ କରିନି IMD। ସେପଟେ ପାଣିପାଗ ବିଶେଷଜ୍ଞ କହିଲେ ମୌସୁମୀ ସମୟରେ ସିଷ୍ଟମ ଆସିଲେ ପ୍ରାୟ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହୁଏ, ଏଣୁ ଏବେ ବି ଅସ୍ପଷ୍ଟ କେଉଁ ଦିଗରେ ଗତି କରିବ। ତେବେ ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଉତ୍ତର ପୂର୍ବ ଦିଗରେ ଗତି କରି 24 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାପରେ ମଧ୍ୟ ସେହି ସମାନ ଦିଗ ଅର୍ଥାତ୍ ଉତ୍ତର ପୂର୍ବ ଦିଗରେ ଗତି କରିବ। ତେବେ 25 ତାରିଖ ସନ୍ଧ୍ୟା ସୁଦ୍ଧା ଉତ୍ତର ପୂର୍ବ ସଂଲଗ୍ନ ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ, ଆହୁରି ତୀବ୍ର ହେବ। ଏହି ସମୟରେ ସମୁଦ୍ର ଅଶାନ୍ତ ହେବ, ଘଣ୍ଟାପ୍ରତି ପବନର ବେଗ 50ରୁ 60 କିଲୋମିଟର ବେଗରେ ବହିବ। ତେଣୁ 23 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଯେଉଁମାନେ ଗଭୀର ସମୁଦ୍ରରେ ସେମାନଙ୍କୁ ତୁରନ୍ତ କୂଳକୁ ଫେରିଆସିବାକୁ କୁହାଯାଇଛି। ଅବପାତ୍ର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ ସ୍ପଷ୍ଟ କରିନି IMD। ତଥାପି ଏହାର ପ୍ରଭାବରେ 25 ଓ 26 ତାରିଖରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବ, ବିଶେଷ କରି ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଦୁଇ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅନେକବେଳେ ବିଭିନ୍ନ ମଡେଲ ଅବପାତ୍ର ଗତିପଥ ନେଇ ବିଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ECM, WF, GFS ଓ ଆଇକନ୍ ମଡେଲ କହୁଛି 24ରେ କେନ୍ଦ୍ର ବଙ୍ଗୋପସାଗରରେ ଅବପାତର ରୂପ ନେବା ପରେ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ 26 ତାରିଖ ସକାଳୁ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ସେପଟେ ପାଣିପାଗ ବିଶେଷଜ୍ଞ ଶରଚନ୍ଦ୍ର ସାହୁ କହିଛନ୍ତି ଆଣ୍ଡାମାନରେ ମୌସୁମୀ ପ୍ରବେଶ କରିସାରିଛି, ତେବେ ମୌସୁମୀ ସମୟରେ ଯେଉଁ ଲଘୁଚାପ ଆସେ ତାହା ଉତ୍ତର ପଶ୍ଚିମ ଦିଗରେ ସିଧାସଳଖ ଭାବେ ଗତି କରିବ। ତେବେ ବର୍ତ୍ତମାନ କେନ୍ଦ୍ରସ୍ଥଳରେ ସମୁଦ୍ର ପତନ ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି, ୱିଣ୍ଡ ସିୟର ବା ବାୟୁମଣ୍ଡଳର ଚାପ କମ୍ ରହିଛି, ତେଣୁ ଅବପାତ ଆହୁରି ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି, ଯାହା ଜଣାଯାଉଛି 24 ପରେ ଉତ୍ତର ପୂର୍ବ ଦିଗରୁ ଏହା ଉତ୍ତର ଦିଗରେ ଗତି କରିବ, ଫଳରେ ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଉପକୂଳ ଦେଇ ଯାଇପାରେ ବୋଲି ଆଶଙ୍କା ରହିଛି। ତେବେ 24 ତାରିଖରେ ଚିତ୍ର ଆଉ ଟିକିଏ ସ୍ପଷ୍ଟ ହେବ। ଅବପାତ କେତେ ଘନୀଭୂତ ହେବ ଓ କେଉଁ ଉପକୂଳ ଅତିକ୍ରମ କରିବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ, କିନ୍ତୁ IMD ର ଆକଳନ ଅନୁଯାୟୀ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ରହିନପାରେ।